ଏବେ ଆମର ଚୁଙ୍ଗୁଡ଼ି ଫ୍ରାଏ ଆରମ୍ଭ ହେବ। ତେଲ ପଡ଼ିଗଲାଣି, ତେଲ ଏଇଆ ଗରମ ହେଇଗଲାଣି। ଏବେ କ'ଣ ପଡ଼ିବ? ହଉ, ଜିରା ପଡ଼ିବ, ଏଇଆ ଗୋଟା ଜିରା ପଡ଼ିବ, ଫୁଟା ହେବ। ତାର କଟା ପିଆଜ ପଡ଼ିବ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏବେ ଅଦା, ରସୁଣ, ଜିରା, ଧନିଆ, ଲଙ୍କା, ପୋସ୍ତକ ବଟା ପଡ଼ିବ। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ପଡ଼ିବ। ହଳଦୀ ପଡ଼ିଲା, ଏବେ ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ଆପଣ ସ୍ୱାଦ ଅନୁସାରେ ଆମର ପଡ଼ିଲା। ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରାହେବ। କଟା ହେଇଥିବା ବିଲାତି ପଡ଼ିବ, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ଚୁଙ୍ଗୁଡ଼ି ପଡ଼ିବ, ଚୁଙ୍ଗୁଡ଼ି କଷି ହେଇଗଲାଣି। ଏବେ ପାଣି ଦିଆହେଇଯିବ। ଏବେ ଆମର ଚୁଙ୍ଗୁଡ଼ି ଫ୍ରାଏ ରେଡି। ଏବେ କଟା ହେଇଥିବା ଧନିଆ ପତ୍ର ପଡ଼ିବ।